ପୁଅକୁ ଅନେକ ଅନେକ ଚାରିଟା ଝିଅ ପରେ କୁଳାଙ୍ଗାର ଜନ୍ମ ହେଇଥିଲା। ତମେ କଣ ଜାଣିଥିଲ ମୁଁ ଗୌରା ହେଇକି ଜନ୍ମ ହେବି? ତମେ ଖୁସି କରୁ କରୁ ମୁଁ ଜନ୍ମ ହେଲା ଆଉ। ଦେଖେ ଲୋ ମା ଦେଖେ, ବାପଟାକୁ କେମିତି କହୁଛି ଦେଖେ। ଛି ଛି, ମୋ ବାପ ଆବାଟା ସାର୍ଥକ ହେଇଗଲା ରେ। ସେଟା ଭାବିଥିଲି ପୁଅ ଟିକେ ଜନ୍ମ ହେଲେ କୁଳ ଉଦ୍ଧାର କରିବ, ମୋ ମୁହଁରେ ଟିକେ ନିଆଁ ଦେଲେ ମୁଁ ସ୍ୱର୍ଗରେ ବସିବି। ତୋ ଭଳିଆ କୁଳାଙ୍ଗାର ପୁଅ ଯାହାର ଜନ୍ମ ହେଇଥିବ ନା, ସେ ସ୍ୱର୍ଗ କଣ ବୈକୁଣ୍ଠରେ ଯାଇକି ବସିବ ରେ ତୋ ଢାଳ। ସେପଟେ ଗାଁ ମୁଖିଆ କହୁଛି ଗାଁରୁ ବାସନ୍ଦ କରିବ। କେତେ ଆଉ ମୁହଁକୁ ତଳକୁ କରି ଚାଲିବି? ଏ ବୁଢା ବୟସରେ ଏସବୁ ସହି ପାରିବି ନାହିଁ। ଯାଉଛି ନଈକି ଡେଇଁ ପଡିବି, ନହେଲେ ରସି ଲଗେଇଦେବି। ବାପା ବାପା କଣ ହେଲା ବେ? ମୁଁ କଣ କହୁଥିଲି କି କାହିଁ ଖାଲିଟାରେ ସେ ରସି ଦବ ନହେଲେ ପାଣିକି ଡେଇବ କଷ୍ଟ ହବ। ତମେ ତ ହାଟକୁ ଯାଉଛ, ଆଉ ସେଇଠୁ ଟିକେ ମାଛ ସହିତ ମୂଷା ସହିତ ଖାଇଦବ, ଏକାଥରେ ଡାଙ୍ଗ ହେଇଯିବ।